ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ ରାଧେ। ନମସ୍କାର ବନ୍ଧୁମାନେ। ଜୀବନରେ ଖୁସିରେ ରହିବା ଏକ ସହଜ କଳା, କିନ୍ତୁ ଆମେ ବେଳେବେଳେ ଜୀବନର ଭିଡ଼ ଭିତରେ ଏହାକୁ ଭୁଲିଯାଉ। ଯଦି ଆପଣ ନିଜ ଜୀବନରେ ପ୍ରକୃତ ଶାନ୍ତି ଏବଂ ଖୁସି ପାଇବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଏହି 5ଟି ଗୁରୁତ୍ୱପୂର୍ଣ୍ଣ କାମ ନିଜ ଜୀବନରେ ଆପଣାନ୍ତୁ। ନମ୍ବର 1, ଯାହା ବିତିଯାଇଛି ତାହାକୁ ଆପଣ ବଦଳାଇ ପାରିବେ ନାହିଁ। ଅତୀତର ଭୁଲ କିମ୍ବା କଷ୍ଟକୁ ନେଇ ସବୁବେଳେ ଭାବିବା ଦ୍ୱାରା ବର୍ତ୍ତମାନର ଖୁସି ନଷ୍ଟ ହୋଇଥାଏ। ତେଣୁ ଆଜିର ଦିନଟିକୁ ସମ୍ପୂର୍ଣ୍ଣ ଭାବେ ଉପଭୋଗ କରନ୍ତୁ ଏବଂ କେବଳ ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 2, ନିଜକୁ ଅନ୍ୟମାନଙ୍କ ସହ ତୁଳନା କରନ୍ତୁ ନାହିଁ। ଅନ୍ୟର ସଫଳତା କିମ୍ବା ଜୀବନଶୈଳୀ ସହ ନିଜକୁ ତୁଳନା କରିବା ଦ୍ୱାରା କେବଳ ଦୁଃଖ ଏବଂ ଈର୍ଷା ମିଳିଥାଏ। ଆପଣଙ୍କର ନିଜସ୍ୱ ଯାତ୍ରା ରହିଛି। ଗତକାଲିର ନିଜ ସହ ଆଜିର ନିଜକୁ ତୁଳନା କରି ପ୍ରତିଦିନ ଟିକିଏ ଆଗକୁ ବଢ଼ନ୍ତୁ। ନମ୍ବର 3, ପ୍ରତ୍ୟେକ ଛୋଟ ଛୋଟ ଜିନିଷ ପାଇଁ କୃତଜ୍ଞ ହୁଅନ୍ତୁ। ଆମ ପାଖରେ ଯାହା ନାହିଁ ତାହା ପାଇଁ କାନ୍ଦିବା ବଦଳରେ ଯାହା ଅଛି ତାହା ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରତିଦିନ ସକାଳେ କିମ୍ବା ରାତିରେ ଶୋଇବା ପୂର୍ବରୁ ଅତି କମରେ 3ଟି ଜିନିଷ ପାଇଁ ମନେ ମନେ କୃତଜ୍ଞତା ପ୍ରକାଶ କରନ୍ତୁ। ଏହା ଆପଣଙ୍କ ମନରେ ସକାରାତ୍ମକ ଆଣିବ। ନମ୍ବର 4, ଦେଖେଇ ହେବା ଛାଡ଼ି ନିଜ ପାଇଁ ଜିଅନ୍ତୁ। ଅନ୍ୟମାନଙ୍କୁ ଖୁସି କରିବା କିମ୍ବା ସମାଜକୁ ଦେଖାଇବା ପାଇଁ ବଞ୍ଚିବା ବନ୍ଦ କରନ୍ତୁ। ଲୋକେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ଆପଣଙ୍କ ନିୟନ୍ତ୍ରଣରେ ନାହିଁ। ସେହି କାମ କରନ୍ତୁ ଯାହା ଆପଣଙ୍କ ଆତ୍ମାକୁ ଶାନ୍ତି ଦିଏ ଏବଂ ଆପଣଙ୍କ ନୀତି ନିୟମ ସହ ମେଳ ଖାଏ। ନମ୍ବର 5, ନିଜ ଶରୀର ଏବଂ ମନର ଯତ୍ନ ନିଅନ୍ତୁ। ଏକ ସୁସ୍ଥ ଶରୀର ଭିତରେ ହିଁ ଖୁସି ମନ ବାସ କରେ। ଯଦି ଆପଣଙ୍କ ଶରୀର କିମ୍ବା ମନ ଅସୁସ୍ଥ ଅଛି, ତେବେ ଆପଣ କେବେ ବି ଖୁସି ଅନୁଭବ କରିପାରିବେ ନାହିଁ। ପ୍ରତିଦିନ ନିଜ ଶରୀର ପାଇଁ ଟାଇମ୍ ଦିଅନ୍ତୁ। ନମ୍ବର 6, କ୍ଷମା କରିବା ଶିଖନ୍ତୁ ଏବଂ ଅଭିମାନ ଛାଡ଼ନ୍ତୁ। ମନରେ ଅନ୍ୟ ପ୍ରତି ରାଗ, ଘୃଣା କିମ୍ବା ଜିଦ୍ ରଖିବା ଦ୍ୱାରା ନିଜର ହିଁ ଅଶାନ୍ତି ବଢ଼ିଥାଏ। ଅନ୍ୟମାନଙ୍କୁ ସେମାନଙ୍କ ଭୁଲ ପାଇଁ କ୍ଷମା କରିଦିଅନ୍ତୁ, ସେମାନଙ୍କ ପାଇଁ ନୁହେଁ, ନିଜର ନିଜର ମନର ଶାନ୍ତି ପାଇଁ। ନମ୍ବର 7, ନା କହିବା ଶିଖନ୍ତୁ। ସବୁବେଳେ ଅନ୍ୟଙ୍କୁ ଖୁସି କରିବାକୁ ଯାଇ ହଁ କହିବା ଦ୍ୱାରା ନିଜର ସମୟ, ଶକ୍ତି ଏବଂ ମାନସିକ ଶାନ୍ତି ନଷ୍ଟ ହୋଇଥାଏ। ଯେଉଁ କାମ ଆପଣଙ୍କୁ ନକାରାତ୍ମକ ଆଡ଼କୁ ନିଏ କିମ୍ବା ଆପଣଙ୍କ ଉପରେ ଚାପ ପକାଏ, ସେଠାରେ ନମ୍ରତାର ସହ ନା କହିବା ଶିଖନ୍ତୁ। ନମ୍ବର 8, ସକାରାତ୍ମକ ଲୋକଙ୍କ ସହ ସମୟ ବିତାନ୍ତୁ। ଉପଯୁକ୍ତ ପରିବେଶରେ ଆପଣ ଯେଉଁପରି ଲୋକଙ୍କ ସହ ରହିବେ, ଆପଣଙ୍କ ଭାବନା ଏବଂ ଭବିଷ୍ୟତ ସେହିପରି ହେବ। ନକାରାତ୍ମକ ଚିନ୍ତାଧାରା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ପ୍ରେରଣା ଦିଅନ୍ତି, ସେମାନଙ୍କ ସହ ସମ୍ପର୍କ ରଖନ୍ତୁ। ନମ୍ବର 9, ଅପେକ୍ଷା କମ୍ ରଖନ୍ତୁ। ଜୀବନରେ ଅଧିକାଂଶ ଦୁଃଖର କାରଣ ହେଉଛି ଅନ୍ୟମାନଙ୍କଠାରୁ ଅତ୍ୟଧିକ ଆଶା ରଖିବା। ଅନ୍ୟମାନେ ଆପଣଙ୍କ ଇଚ୍ଛା ଅନୁସାରେ ଚାଲିବେ ବୋଲି ଆଶା ରଖନ୍ତୁ ନାହିଁ। ନିଜ କାମ ନିଜେ କରନ୍ତୁ ଏବଂ ଆତ୍ମନିର୍ଭରଶୀଳ ହୁଅନ୍ତୁ। ନମ୍ବର 10, ଅସଫଳତାକୁ ଶିକ୍ଷା ଭାବେ ଗ୍ରହଣ କରନ୍ତୁ। ଜୀବନରେ ଭୁଲ କିମ୍ବା ଅସଫଳତା ଆସିବା ସ୍ୱାଭାବିକ, କିନ୍ତୁ ସେଥିପାଇଁ ହତାଶ ହୋଇ ବସିଯିବା ଦ୍ୱାରା ଖୁସି ଏବଂ ଆତ୍ମବିଶ୍ୱାସ ଦୁଇଟି ଯାକ ହଜିଯାଏ। ଅସଫଳତାକୁ ଜୀବନରେ ଶେଷ ନ ଭାବି ଏହାକୁ ସଫଳତା ଆଡ଼କୁ ନେଉଥିବା ଏକ ଶିକ୍ଷା ଭାବେ ଗ୍ରହଣ କରନ୍ତୁ। ନମ୍ବର 11, ସବୁକିଛି ନିୟନ୍ତ୍ରଣ କରିବାର ଜିଦ୍ ଛାଡ଼ନ୍ତୁ। ଜୀବନରେ ସବୁ ଘଟଣା ଆମ ଇଚ୍ଛା ଅନୁସାରେ ଘଟିନଥାଏ। ଯେଉଁ ଜିନିଷ ଆମ ନିୟନ୍ତ୍ରଣ ବାହାରେ, ସେଥିପାଇଁ ଚିନ୍ତା କରିବା ଦ୍ୱାରା କେବଳ ମାନସିକ ଚାପ ବଢ଼େ। ଯାହାକୁ ଆପଣ ବଦଳାଇ ପାରିବେ ନାହିଁ, ତାହାକୁ ଗ୍ରହଣ କରିବା ଶିଖନ୍ତୁ। ସମୟ ସହ ଆଗକୁ ବଢ଼ିବା ହିଁ ପ୍ରକୃତ ବୁଦ୍ଧିମତ୍ତା। ନମ୍ବର 12, ନିଜ ପସନ୍ଦର କାମ ପାଇଁ ସମୟ ବାହାର କରନ୍ତୁ। ଦୈନନ୍ଦିନ ଜୀବନର କାର୍ଯ୍ୟବ୍ୟସ୍ତତା ଏବଂ ଦାୟିତ୍ୱ ଭିତରେ ଆମେ ନିଜର ଖୁସି ଏବଂ ହବିକୁ ଭୁଲିଯାଉ। ନମ୍ବର 13, ନିଜ ଭିତରର ଶିଶୁଟିକୁ ଜୀବିତ ରଖନ୍ତୁ। ବୟସ ବଢ଼ିବା ସହ ଆମେ ଅତ୍ୟଧିକ ଗମ୍ଭୀର ହୋଇଯାଉ, ଯାହା ଆମ ନିଷ୍ପଟ ଖୁସିକୁ ଛଡ଼ାଇ ନିଏ। ଜୀବନକୁ ଏକ ଖେଳ ଭାବେ ଉପଭୋଗ କରିବା ଶିଖନ୍ତୁ। ଅଧିକ ଗମ୍ଭୀର ନ ହୋଇ ହସ ଖୁସିରେ ଜିଅନ୍ତୁ।